ମୋ ଜାନକୀର କଣ୍ଠସ୍ୱର ମୁଁ ଆଉ ସହ୍ୟ କରିପାରୁନି ରେ ଲକ୍ଷ୍ମଣ ମୁଁ ଆଉ ସହ୍ୟ କରିପାରୁନି ଲଙ୍କପତି ପ୍ରଭୁ ଯାଉ ଲଙ୍କପତି ଅନୁସଙ୍ଗେ ଅଯୋଧ୍ୟା ରାଜ୍ୟକୁ ପ୍ରଭୁ ରାଜ୍ୟରେ ରାଜା ହୋଇ ନା ପ୍ରଭୁ ରାଜ୍ୟରେ ରାଜା ହୋଇ ରାଜ୍ୟପାଳ ତୁମେ ନା ପ୍ରଭୁ ରାଜ୍ୟପାଳ ତୁମେ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ ପ୍ରଭୁ ଏପରି ନିଷ୍ଠୁର ବାକ୍ୟ କୁହ ନାହିଁ କୁହ ନାହିଁ ମୋତେ ଆସିଲେ ନିଶ୍ଚୟ ନାଗଫସ ବନ୍ଧନରୁ ହୋଇବେ ଉଦ୍ଧାର ପ୍ରଭୁ ହୋଇବେ ଉଦ୍ଧାର କହିଛ ଲଙ୍କପତି ପ୍ରଭୁ ଯଥାର୍ଥ କଥା କହିଛ ପ୍ରଭୁ ମୁଁ ଏଇକ୍ଷଣି ସ୍ମରଣ କରୁଛି ବିନନ୍ତା ନନ୍ଦନ ପ୍ରଭୁ